ଖାଇବାଟା ବହୁତ ବଢିଆ ଆଜ୍ଞା। ଆରେ ରାଜା ଗୁଡା ତୁ କଣ ଏଠି ବସିଗଲୁ? ରାଜା ଆରେ ଆସେ। ଝିଅଟାର ନାଁଟା କଣ କହିଥିଲେ ଟିକେ ମନେ ପଡ଼ିଲାନି। ସୁନିତା। ସୁନିତା ବୁଝିଲେ ଆଜ୍ଞା, ଝିଅଟା ଆମର ଭାରି ପସନ୍ଦ ହେଇଛି। ଆପଣଙ୍କୁ କିଛି ଅସୁବିଧା ନାହିଁ ତ? ଅସୁବିଧା ତାହେଲେ ବାହାଘରଟା ଫାଇନାଲ କରିଦେବା ନା କଣ କହୁଛନ୍ତି ରମାକାନ୍ତ ବାବୁ? ରମାକାନ୍ତ ବାବୁ କଣ କରୁଛନ୍ତି? ବନ୍ଧୁ ହେଲେ ତ ଅଙ୍କଲ ଡାକନ୍ତୁ। ହଉ ଏବେଠୁ ଅଙ୍କଲ ଡାକିବା ଆଉ। ସବୁ ହେଲା ଯେ ଅଙ୍କଲ, ହେଲେ ମନରେ ଟିକେ ଦୁଃଖ ରହିଗଲା। ଆପଣ ତ ଆସିଲେ, ଯଦି ଆପଣଙ୍କ ସହିତ ଆଣ୍ଟି ଟିକେ ଆସିଥାନ୍ତେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ରିଲେଟିଭ ଆସିଥାନ୍ତେ, ତାହେଲେ ଆମ ଖୁସିଟା ଦ୍ୱିଗୁଣିତ ହେଇଯାଇଥାନ୍ତା। ନା କଣ କହୁଛ? ନିହାତି। ସବୁ ତ କୋରୋନା ଖାଇଗଲା। ଏଇଟା ଠିକ୍ କହୁଛନ୍ତି ଆଜ୍ଞା। ଏଇ କୋରୋନା ପାଇଁ ନା ଭଲରେ ଟିକେ ମିଶି ହବ, ନା ଡିଜେ ବାଜିବ, ନା ଭୋଜି ଭାତ କରିହବ। ସବୁ ମଜା ପାଣିଚିଆ। ନା ଟିକେ ପିଇ ବି ହବ। ନାଇଁ କୋଲ୍ଡ ଡ୍ରିଙ୍କସ୍ କଥା କହୁଛି। ସବୁ ହେଲା ଯେ ମୋର ଗୋଟେ ସତ୍ୟ ରାଜି ତ। ସର୍ତ୍ତ? କି ସର୍ତ୍ତ କଥା କହୁଛନ୍ତି ଆପଣ? ଝିଅ ଚାହୁଁଛି ପୁଅ ଆମ ଘରୁ ବିବାହ ହେଇକି ଆସୁ। କେମିତିକା ସର୍ତ୍ତ ଇଏ? ମୁଁ ତ କାହିଁ ମୋ କାନ ଉଠିଲା ଠାରୁ କେବେ ବି ଶୁଣିନି ଗୋଟେ ପୁଅ ତା ଶାଶୁ ଘରକୁ ଯାଏ ବୋଲି। ହଁ ଏଇଟା ଜାଣିଛି ଆମ ଟ୍ରାଡିସନରେ ଅଛି, ଗୋଟେ ଝିଅ ବାହା ହେଇକି ତା ଶ୍ୱଶୁର ଘରକୁ ଆସେ। ଇଏ କଣ କହୁଛନ୍ତି? ଭଲ ହେଇଛି ସେ ଯାଉ। କୁଳାଙ୍ଗାରଟା ଏମିତିରେ କିଛି କରୁନି, ଖାଲି ଅନ୍ନ ଧ୍ୱଂସ କରୁଛି। ସେ ଗଲେ ଟେନସନ୍ ଯିବ, ଆମ ପାଇଁ ବି ସୁବିଧା ହେଇଯିବ। ଆପଣ କିଛି କହୁଥିଲେ? ନା ନା ଆଜ୍ଞା, ଆମେ ରାଜି। ତାହେଲେ ଆମ ଡେଟ୍ ହିସାବରେ ବାହାଘରଟା ଫାଇନାଲ ଆଉ। ସେଇ ଡେଟ୍ରେ ଆମେ ସମସ୍ତେ ଦେଖା ହେବା, ନା କ'ଣ କହୁଛ? ହଁ ନିହାତି। ହଁ ତାହେଲେ ପୁଅ ଯିବ ଶାଶୁଘର। अरे आसा लेट कहीं कर आसा जल्दी आसा। प्रजापतिଙ୍କର ए विचित्र डोर अदेखा हाथ भुए अति निजर ए अगणा ए घर